ହସ୍ପିଟାଲରେ ରୋଗୀ ଚିତ୍କାର କରୁଛନ୍ତି, ସେପଟେ ଡାକ୍ତର ନିଜ ନିଜ ଘରେ ଦୋକାନ ଖୋଲି ବସିଛନ୍ତି। କାହିଁ କେତେ ଦୂରରୁ ରୋଗୀ ହସ୍ପିଟାଲକୁ ଆସୁଥିବା ବେଳେ, ଏତେ ବଡ଼ ହସ୍ପିଟାଲ ଅଛି ସତ, କିନ୍ତୁ ହସ୍ପିଟାଲ ଭିତରେ ଡାକ୍ତର ଗାଏବ ହୋଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବହୁ ପ୍ରତିଷ୍ଠିତ ହସ୍ପିଟାଲ ଭୀମଭୋଇ ମେଡ଼ିକାଲର ଦୃଶ୍ୟ। କୋଟି କୋଟି ଟଙ୍କାର ବ୍ୟୟରେ ଏତେ ବଡ଼ ହସ୍ପିଟାଲ ଠିଆ ହୋଇଛି ସତ, କିନ୍ତୁ ଏ ହସ୍ପିଟାଲର ଭିତରି କଥା ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ଶହ ଶହ ରୋଗୀ ଏ ହସ୍ପିଟାଲକୁ ଆସିଥାନ୍ତି, କିନ୍ତୁ କଥାରେ ଅଛି ଘରେ ପଶୁ ପଶୁ ଚାଳ ବାଜିବା ଭଳି ଏ ହସ୍ପିଟାଲରେ ପଶୁ ପଶୁ ପ୍ରଥମେ ଯେଉଁ ପଞ୍ଜୀକରଣ କରାଯାଇଥାଏ ତାକୁ ଟିକେ ଦେଖି ନିଅନ୍ତୁ। ଶହ ଶହ ଲୋକ ଲାଇନ ଲଗାଇ ଠିଆ ହୋଇଛନ୍ତି, କିନ୍ତୁ ପଞ୍ଜୀକରଣ କେନ୍ଦ୍ର ବନ୍ଦ ରହିଯାଇଛି। ଯେତେବେଳେ ରୋଗୀଟିଏ 4-5 ଘଣ୍ଟା ଲାଇନ ଲଗାଇଲା ପରେ, ତା'ର ପଞ୍ଜୀକରଣ ହେଲା ପରେ ହସ୍ପିଟାଲ ଭିତରକୁ ଯାଇଥାଏ, ସେତେବେଳକୁ ଆମ ଡାକ୍ତର ବାବୁ ହସ୍ପିଟାଲରୁ କୁଆଡ଼େ ଗାଏବ ହୋଇଯାଇଥାନ୍ତି। ଏହି ଭୀମଭୋଇ ମେଡ଼ିକାଲରେ ଯେତିକି ବି ବଡ଼ ବଡ଼ ଡାକ୍ତର ପୋଷ୍ଟିଂ ହୋଇଛନ୍ତି, କୁଆଡ଼େ ଲୋକଙ୍କ ଅଭିଯୋଗ ଅନୁସାରେ ସମସ୍ତେ ନିଜ ନିଜ କ୍ଲିନିକରେ ବ୍ୟସ୍ତ ଅଛନ୍ତି, ଯାହାଫଳରେ ଏଠି ରୋଗୀଙ୍କୁ ବା ପଚାରେ କିଏ। ରୋଗୀ ଆସୁଛନ୍ତି, ଲାଇନ ଲଗାଇ ଟିକେଟ୍ କାଟୁଛନ୍ତି, ଆଉ ଭିତରକୁ ଗଲାବେଳକୁ ଡାକ୍ତରବାବୁ କୁଆଡ଼େ ଗାଏବ ହୋଇଯାଉଛନ୍ତି। ତେବେ ଏମିତି କ୍ଷେତ୍ରରେ ଜଣେ ନିରୀହ ରୋଗୀଟିଏ କ'ଣ କରିପାରିବ, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆଜି ମୋର ପିଲା ଆଜି ଛୁଟି ମିଳିବି, ବୁଝେ ମୁଁ କେନ୍ତା କରିମି, କି ଭନ୍ତି କରିମି, କି ଭୁବନେଶ୍ୱର ନେମି, ମୋର ପିଲା ଜୀବନ ଭାଇଗଲେ କେନ୍ତା କରିବି, ମୋର ପିଲା ଖୁବ୍ ସିରିୟସ୍ ଅଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ଟିଟିଲାଗଡ଼ ଅଞ୍ଚଳରେ ଥିବା ଏହି ଭୀମଭୋଇ ମେଡ଼ିକାଲ କଥା। ବାହାରୁ ଚୈତି ଚିକଣ ଭଳି ଦେଖାଯାଉଛି, କିନ୍ତୁ ଭିତରେ ରୋଗୀକୁ ଛଟପଟ କରି କୁଆଡ଼େ ମାରି ଦିଆଯାଉଛି। କାହିଁ କେତେ ଦୂରରୁ ରୋଗୀମାନେ ଏଠାକୁ ଚିକିତ୍ସିତ ହେବା ପାଇଁ ଆଶାବାନ୍ଧି ଆସିଥାନ୍ତି, କିନ୍ତୁ ଏଠି ଖାଲି ନିରାଶ ହେଇ ଘରକୁ ଫେରିବା ଛଡ଼ା ସେମାନଙ୍କୁ ଆଉ କିଛି ମିଳିନି, ଯାହାଫଳରେ କି ଏବେ ସ୍ଥାନୀୟ ଲୋକେ ସ୍ଥାନୀୟ ପ୍ରଶାସନକୁ ଏ ହସ୍ପିଟାଲ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ। ଆପଣ ଦେଖିପାରୁଥିବେ ଏହି କଲେଜ ହସ୍ପିଟାଲର ପଞ୍ଜୀକରଣ କେନ୍ଦ୍ର। ଅତି ଦୁଃଖର ବିଷୟ ଯେ ଏହି ଭୀମଭୋଇ ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହେବା ପରେ ବିଭିନ୍ନ ପଡ଼ୋଶୀ ରାଜ୍ୟ ତଥା ଦୂରଦୂରାନ୍ତର ଲୋକେ ଆସି ଉପଯୁକ୍ତ ଚିକିତ୍ସା ସୁବିଧା ପାଇପାରୁଥିଲେ, ସେ ଯାହା ହେଉ ନା କାହିଁକି। ବର୍ତ୍ତମାନ ଏବେ ଆଜି ହେଉଛି ରବିବାର, ଏବଂ ଆଜି ରବିବାର ଏଠି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ ରବିବାର କୌଣସି ପ୍ରକାର ଚିକିତ୍ସା କୌଣସି ବିଭାଗରେ ହୋଇପାରିବନି, କେବଳ ଏମର୍ଜେନ୍ସି ବିଭାଗରେ ଯାହାକି ଓପିଡ଼ି କୁହାଯାଏ ସେଠି ଚିକିତ୍ସା ହେବ। ତେବେ ଦୂରଦୂରାନ୍ତରୁ ଲୋକେ ଆଜି ରବିବାର ଆସି ନିରାଶ ହୋଇ ଅଟୋ ଭଡ଼ା କରି ସେଠିକି ଗଲେ ବି ଏଠୁ ପ୍ରାୟ 8-10 କିଲୋମିଟର ପାଟନାଗଡ଼ ରାଜରାସ୍ତାରେ ଥିବା ଉକ୍ତ ନିର୍ମାଣାଧୀନ ଡାକ୍ତରଖାନା ଯାହାକି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ ସେଠିକି ଗଲେ ମଧ୍ୟ ସେ ନିରାଶ ହେବ। ତେବେ ସେ ବର୍ତ୍ତମାନ କରିବ କ'ଣ, କୌଣସି ଘରୋଇ ମେଡ଼ିକାଲ କଲେଜକୁ ଯିବ, ଅବା ଆମ ୱାର୍ଡ଼ର ଶିକାର ହେବ। ରୋଗୀଙ୍କ ଜୀବନ ଅତି ମୂଲ୍ୟବାନ କୁହାଯାଉଥିବା ବେଳେ କିଭଳି ସ୍ୱାସ୍ଥ୍ୟ ସେବା ତାହା ଏକ ବିଷୟ, ଏବଂ ବିଶେଷ ଦ୍ରଷ୍ଟବ୍ୟ ଯେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ପ୍ରତିଦିନ ସକାଳ 8-2 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ଏହି କେନ୍ଦ୍ରରେ ହୋଇଥାଏ, ଏବଂ ଦିନ 3 ପରେ ହିଁ ନାମ ପଞ୍ଜୀକରଣ ହୋଇଥାଏ। ତେବେ ଲୋକେ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରି ଦିନ 3 ଆସି ଏଠି ପଞ୍ଜୀକରଣ କରନ୍ତି, ପଞ୍ଜୀକରଣ ଟିକେଟ୍ ନେଇ ଗଲାବେଳକୁ ସେଠି କୌଣସି ଡାକ୍ତର ନଥାନ୍ତି, ତେବେ ସେମାନେ ପୁଣି ଅଟୋ ଭଡ଼ା କରି ଯିବେ ନା କ'ଣ କରିବେ। ତ ଲୋକଙ୍କ ଜୀବନ କିଭଳି ଭାବରେ ବଞ୍ଚିବ ସେ ନେଇ ବିଭାଗୀୟ ସଚିବ ତୁରନ୍ତ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ବଲାଙ୍ଗୀର ଏୱାନ୍ ଟିଭି ପାଇଁ ସନ୍ତୋଷ ନାୟକ। ଡ୍ରିଲିଣ୍ଟ୍ରେ ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।